ଏଠି କିଛି ମୂର୍ଖ ବାପା ମା ମାନେ ଏତେ ସ୍ୱାର୍ଥପର ହେଇଗଲେଣି, କେବଳ ନିଜ ସ୍ୱାର୍ଥକତା ହିଁ ସେମାନେ ଭାବୁଛନ୍ତି। ସେମାନେ ଭାବି ନେଇଛନ୍ତି ଯେମିତି ଆମେ ଗୋଟେ ପୁଅଟେ ଜନ୍ମ କରିଦେଇକି ତା ଉପରେ ବହୁତ ବଡ଼ ଗୋଟେ ଏହସାନ କରିଦେଇଛୁ, ଆଉ ସେ ଏହସାନ ଚୁକେଇବାକୁ ସିଏ ହିଁ ବାଧ୍ୟ। ତାର କିଛି ସ୍ୱପ୍ନ ନାହିଁ, ତାର ଇଚ୍ଛା ନାହିଁ, ତାର କିଛି ଗୋଟେ ଖୁସି ନାହିଁ। ତାର କର୍ତ୍ତବ୍ୟ କେବଳ ଆମେ ତାକୁ ଜନ୍ମ କରିଛୁ, ସିଏ ତାର କର୍ତ୍ତବ୍ୟ ପାଳନ କରିବ, ଆମକୁ ହିଁ ସେବା ଶୁଶ୍ରୂଷା କରିବ, ଆମ ପାଖରେ ହିଁ ରହିବ। ଯଦି ପୁଅଟେ ନ ହେଇଥାନ୍ତା, ତମର ଝିଅଟେ ହେଇଥାନ୍ତା, ତମେ ତ ତାକୁ ବାହାସାହା କରିକି ଶାଶୁଘରକୁ ପଠେଇଥାନ୍ତ ନା ତମର ସେବା ଶୁଶ୍ରୂଷା କରିବା ପାଇଁ ଘରେ ରଖିଥାନ୍ତ? ଏତିକି ଟିକେ ବୁଝିପାରୁନାହାନ୍ତି ଯେ ମୋ ଛୁଆମାନଙ୍କର କ'ଣ ଖୁସି, ତାଙ୍କର କ'ଣ ଗୋଟେ ଇଚ୍ଛା, ସେମାନେ କ'ଣ କରିବାକୁ ଚାହୁଁଛନ୍ତି, ଆମେ ଟିକେ ତାଙ୍କୁ ଟିକେ ସାହସ ଦେଉ, ସେମାନେ କରନ୍ତୁ କି କ'ଣ କରୁ। ନା, ସେ କଥା ନାହିଁ। ତାଙ୍କର ଗୋଟିଏ ଇଚ୍ଛା କେବଳ ଆମେ କର୍ତ୍ତବ୍ୟ, ସେ ବାହା ହେଇ ପୁଅଟେ ଜନ୍ମ ହେଇଛନ୍ତି, ସେ ବାହା ହେଇକି ଆସିବ, ବୋଉ ଆସିବ, ମୋର କର୍ତ୍ତବ୍ୟ କରି ରାନ୍ଧି ବାଡ଼ିକି ଖାଇବାକୁ ଦେବ, ଆଉ ମୋ ପୁଅର କର୍ତ୍ତବ୍ୟ, ଆମେ ପୁଅଟେ ଜନ୍ମ କରୁଛୁ ମାନେ ତାକୁ ବହୁତ ବଡ଼ ଏହସାନ ତା ଉପରେ ଆମେ କରିଦେଇଛୁ, ସିଏ ହିଁ ଆମର କେବଳ ସେବା ଶୁଶ୍ରୂଷା କରିବ, ବାସ୍ ଏତିକି। ଏଠି ବାପା ମା ମାନେ ଛୁଆମାନଙ୍କର ସ୍ୱପ୍ନ ପୁରା କରିବାକୁ କେତେ କେତେ କ'ଣ ସବୁ କରୁଛନ୍ତି, କେତେ ଦୁଃଖ କଷ୍ଟ ସହିକିନା ତାଙ୍କୁ କରୁଛନ୍ତି। ସିଏ ଏମିତି ଜନ୍ମ ଟିକେ କରିଦେଇକି ବି ସେଥିରେ ତାଙ୍କର